ପ୍ରତ୍ୟେକ ମଣିଷ ସେ ଯେକୌଣସି ପରିସ୍ଥିତିରେ ଥାଉ ବା ନା କାହିଁକି ସବୁବେଳେ ଚାହେଁ ମୁଁ ଶାନ୍ତିରେ ରହିବି, ସୁଖରେ ରହିବି, ମୋ ଜୀବନଟା ଆନନ୍ଦମୟ ହେଉ। କିନ୍ତୁ ଜୀବନଟାକୁ ଆନନ୍ଦମୟ କରିବା ପାଇଁ ଆମେ ଯେଉଁ ସବୁ ଆମ ଭିତରେ ଯେଉଁ ସବୁ ଗୁଣ ରହିବା ଦରକାର, ଆଉ ଯେକୌଣସି ଆମ ପାଖରେ ଥିବା ମନ୍ଦ ଗୁଣକୁ ଛାଡ଼ିବା ଦରକାର, ଏସବୁ ବହୁତ କମ୍ ଲୋକ ତାକୁ ବୁଝନ୍ତି ବା ହୃଦୟଙ୍ଗମ କରନ୍ତି ବା ରିଆଲାଇଜ୍ କରନ୍ତି। କିନ୍ତୁ ବହୁତ ଲୋକ ଅଛନ୍ତି ତାଙ୍କର ସେତେ ଶିକ୍ଷାଗତ ଯୋଗ୍ୟତା ନାହିଁ, ଧନ ସମ୍ପତ୍ତି ବି ନାହିଁ, କିନ୍ତୁ ମଣିଷ ପଣିଆ ଅଛି, ସେମାନେ ବୁଝିପାରନ୍ତି ଏବଂ ନିଜ ଜୀବନର ଡ୍ରାଇଭର ନିଜେ ହୋଇପାରନ୍ତି। ଆଜିର ଜୀବନ ପୃଷ୍ଠାରୁ ଏଇ ଯେଉଁ ଆମର ଏପିସୋଡ଼ରେ ଏଭଳି ଜଣେ ବ୍ୟକ୍ତିଙ୍କ ଜୀବନ ପୃଷ୍ଠାରୁ ଆମେ କିଛି ଶୁଣିବା, ଯାହାକୁ ଶୁଣି ମୋ ଆଖିରେ ଲୁହ ଆସିଯାଇଥିଲା, ଆପଣଙ୍କର ହୃଦୟକୁ ନିଶ୍ଚୟ ଛୁଇଁବ, ଆପଣ ବି ମୋରି ଭଳିଆ କହିବେ। ପ୍ରକୃତରେ ସେ ବ୍ୟକ୍ତିଙ୍କର ଜୀବନ ଏକ ଆନନ୍ଦମୟ ଜୀବନ, ମୋ ଠିକ ମନେ ଅଛି ସେଦିନ ଥିଲା ରବିବାର ସକାଳ 7:00। ମୁଁ ଘର ଜଷ୍ଟ ଆମ ଘରର ଗେଟ୍ ବାହାରେ ମୁଁ ଜଣେ ବନ୍ଧୁଙ୍କ ସହିତ କଥା ହେଉଥିଲି, ମର୍ଣ୍ଣିଂ ୱାକ୍ରୁ ଜଷ୍ଟ ଫେରିଥିଲି, ଦେଖିଲି ଗୋଟେ ବଡ଼ ଟ୍ରକ୍, ବିରାଟ ଟ୍ରକ୍ ବୋଝେଇ ହେଇଛି, ଫୁଲ୍ ଡାଲା କଭର୍ ହେଇଛି, ଆସିକି ଆମ ଘର ପାଖ ଗଳି ମୁଣ୍ଡରେ ରହିଲା। ଗୋଟେ ଆଶ୍ଚର୍ଯ୍ୟ ହେଲି, ଏ ଗଳି କ'ଣ କେହି ଭଦ୍ର ବ୍ୟକ୍ତି ବାହାରୁ ଟ୍ରାନ୍ସଫର୍ ହେଇକି ଆସିଲେ କି? ଆସିଲେ ବି ଏ ତାଙ୍କର ଜିନିଷପତ୍ର କ'ଣ ଏଡ଼େ ବଡ଼ ଟ୍ରକ୍ରେ ଆସିଲା? ହଠାତ୍ ଦେଖିଲା ବେଳକୁ ଟ୍ରକ୍ର ନମ୍ବର ପ୍ଲେଟ୍ଟା ଜାଣିଲି ଏଇଟା ଉତ୍ତରପ୍ରଦେଶର, ୟୁପିର ଲେଖାହେଇଛି। ଏବଂ ସେ ଟ୍ରକ୍କୁ ତା ଆଗରେ ବାଟ କଢ଼ିକି ଆଣୁଥିଲେ ଜଣେ ଭଦ୍ର ବ୍ୟକ୍ତି ମୋଟରସାଇକେଲ୍ରେ। ସେ ଟ୍ରକ୍କୁ ହାତ ଦେଖିଦେଲେ ଏଇଠି ରହୁ କରି ସେ ଗଳି ଭିତରକୁ ପଶିଗଲେ। ବାସ୍ ସେ ଟ୍ରକ୍ର ରହିଲା ଠିକ୍ ସାଇଡ୍ କରିକି, ଯିଏ ଗାଡ଼ି ଚଳୁଥିଲେ ଡ୍ରାଇଭର ଓହ୍ଲେଇ ପଡ଼ିଲେ, ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି, ଏବଂ ତାଙ୍କ ପାଖରେ ଯେଉଁ ଯୁବକଟି ହେଲ୍ପର ଥିଲା ସେ ତାକୁ ଡାକିଲେ ତଳକୁ। ଚାରିଆଡ଼ ସବୁ ବୁଲିକି ଦେଖିଲେ, ଚକା ଟେଷ୍ଟ କଲେ, ତାପରେ ପଛ ଡାଲା ଖୋଲିଦେଲେ, ଜିନିଷ ଅନଲୋଡ଼ ହେବ। ସେଇଠି ଛିଡ଼ା ହୋଇକି ପାଣି ବୋତଲରୁ ପାଣି କାଢ଼ି ପିଇଲେ, ଲାଗୁଥିଲା ସତ ଏମିତି ସେ ଗୋଟେ ଆଶ୍ୱସ୍ତ ହେଇଗଲେ, ଓହୋ ଆସି ପହଞ୍ଚିଗଲି ଠିକ୍ ଜାଗାରେ। ତାକୁ ଦେଖି ମୋର କାଇଁ ବହୁତ ଇଚ୍ଛା ହେଲା ଟିକିଏ କଥା ହେବା ପାଇଁ। ଆଉ ଅନେକ ସମୟରେ ଲାଗେନି, ବହୁତ ଲୋକଙ୍କୁ ଅଚିହ୍ନା ଲୋକଙ୍କୁ ଦେଖିଲେ ବି ଆପଣାର ଆପଣାର ନିଜର ନିଜର ଲାଗେ, ଲାଗେନି ଯେ ମୁଁ ଆକୁ କେବେ ଦେଖିନି କି ଚିହ୍ନିନି। ମୁଁ ତାଙ୍କ ପାଖକୁ ଗଲି, ଯାଇ ପଚାରିଲି ଯେ ଗାଡ଼ି କେଉଁଠୁ ଆସିଲା? ସେ କହିଲା, ଆଜ୍ଞା ଗାଡ଼ି ଉତ୍ତରାଖଣ୍ଡରୁ ଆସିଲା। ଉତ୍ତରାଖଣ୍ଡରୁ ଗାଡ଼ି ଆସିଲା ଏତେ ଦୂର? ନା ଆଜ୍ଞା, ହଁ କ'ଣ ନା, ପ୍ଲାଏ ବୋର୍ଡ଼ ଆସିଛି, କାଠର ପ୍ଲାଏ ବୋର୍ଡ଼ ଆସିଛି ଏଠି, ଆଉ ଆଜି ଅନଲୋଡ଼ ହେବ। ମୁଁ କହିଲି ଆହୁରି ଆଶ୍ଚର୍ଯ୍ୟ ହେଲା, କେବେଠୁ ବାହାରିଲେଣି? ଆଉ ମୋର ତ ଟିକିଏ ସେ ପ୍ରକୃତି ଅଛି, ଯେଉଁଭଳିଆ ଏଇଭଳି ବିରଳ ବ୍ୟକ୍ତିଙ୍କୁ ଦେଖିଲେ ଆମକ ମାନେ ତାଙ୍କୁ ମୋ ଭାଷାରେ ସେମାନେ ଅସାଧାରଣ ବ୍ୟକ୍ତିତ୍ୱ, କାରଣ ସେମାନେ ଆମ ଟ୍ରାଡ଼ିସନାଲ୍ ଲାଇଫ୍ରେ ନୁହନ୍ତି। ସେ କହିଲେ, ମୁଁ ଆଜ୍ଞା ଆମେ 10 ଦିନ ତଳେ ବାହାରିଥିଲୁ, ଆଉ ସକାଳେ ସେ ପହଞ୍ଚିଲୁ। ଆଉ ମାନେ ଏଇ ଟ୍ରକ୍ରେ 9 ଦିନ 9 ରାତି ବିତି ଯାଇଛି। ମୋର ଆହୁରି ଆଗ୍ରହ ହେଲା, ଇଚ୍ଛା ହେଲା, ପଚାରିଲି ଆଚ୍ଛା ଆଗରୁ କ'ଣ ଆସିଥିଲେ ଭୁବନେଶ୍ୱର? ହଁ ମୁଁ 5 ଥର ଭୁବନେଶ୍ୱର ଆସିଛି, ଏଇଟା ମୋର 6ଥର, ଆଉ ଓଡ଼ିଶାର ଅନ୍ୟାନ୍ୟ ଜାଗାକୁ ଯାଇଛି ପ୍ରାୟ 20-22 ଥର। ଆଜ୍ଞା ଏଇ ତ ଜୀବନ, ଚାକିରି ତ କରିଛୁ, ଏଇ ଟ୍ରକ୍ରେ ଜୀବନ କଟୁଛି, ସାରା ଭାରତବର୍ଷ ସାରା ଚାରିଆଡ଼େ ଯାଇଛୁ, କୌଣସି ଗୋଟିଏ ରାଜ୍ୟ ନାହିଁ ଯେଉଁଠିକି ମୁଁ ଯାଇନି। ମୋର ଉତ୍ସାହ ଆହୁରି ବଢ଼ିଲା, କହିଲେ ଏଭଳି ବ୍ୟକ୍ତିତ୍ୱ ସହିତ କେବେ ମୁଁ କଥା ହେଇନଥିଲି, ମନ ଖୋଲିଥିଲି, ଆଉ ସିଏ ବି ଯେଉଁ ହସଖୁସିଆ ଏକଦମ ସକାରାତ୍ମକ ମନୋଭାବରେ ମୋ ସାଙ୍ଗେ କଥା ହେଉଥାନ୍ତି, ସତେ ଯେପରି ସେ ମୋତେ ଆଗରୁ ଜାଣିଛନ୍ତି, ମୋତେ ବି ଲାଗିଲା ସେମିତି ଯେମିତି ଆମର ଆଗରୁ ଚିହ୍ନା ପରିଚୟ ଅଛି। ଏହି ସମୟରେ ସେ ଆର ଭଦ୍ର ବ୍ୟକ୍ତି ଜଣକ ଯିଏ ତାଙ୍କ ବାଟ କଢ଼ି ଆଣୁଥିଲେ ସେ ଆସିଲେ, ଡାକିଲେ, ତାଙ୍କ ସାଙ୍ଗରେ ଆଉ 2 ଜଣ ଆସିଥିଲେ, ଏବେ ସାର୍ ଟିକେ ଆସୁଛି। ସେ ଗଲେ, ତାଙ୍କ ସାଙ୍ଗେ କ'ଣ କଥା ହେଲେ ସବୁ ବତେଇଦେଲେ, ତାଙ୍କର ଅନଲୋଡ଼ିଂ ଆରମ୍ଭ ହେଲା। ସେ ଜଣେ ପୁଣି, ହଁ ସାର୍ କୁହନ୍ତୁ, କ'ଣ ପଚାରୁଥିଲେ? ମୁଁ କହିଲି, ନାଇଁ ମୁଁ ମୋତେ ଆପଣଙ୍କର ଜୀବନୀ
ଆପଣ ଦେଖିଲେ କି ପରିଶ୍ରମ କରୁଛନ୍ତି ଗାଡ଼ିରେ 9 ଦିନ 9 ରାତି ଯଦି ଇଚ୍ଛା ହେଲା ପଚାରିବା ପାଇଁ ଏମିତି କଥା ହେବ। ମୁଁ ଟିକେ ତାଙ୍କ ବ୍ୟକ୍ତିଗତ ଜୀବନ ପାରିବାରିକ ଜୀବନ ବିଷୟରେ ଜାଣିବାକୁ ଚାହିଁଲି, କାହିଁକି ଯେ ସିଏ ବି ମନ ଖୋଲି ମୁଁ ସବୁ କହିଲେ, ସେ ଯାହା କହିଲେ ସେ ତୁମେ ଜାଣିଲି ଯେ 30 ବର୍ଷ ହେଲା ସେ ଚାକିରି କରୁଛି, ମାନେ 30 ବର୍ଷ ତାଙ୍କ ଜୀବନ ଗାଡ଼ିରେ ଯାଇଛି। ଏ ଗାଡ଼ିରେ ସବୁ ଅଛି, ତାଙ୍କର ଡ୍ରେସ୍ ଅଛି, ଷ୍ଟୋଭ୍ ଅଛି, ସବୁ ବାସନକୁସନ, ପରିବାପତ୍ର, ଚାଉଳ, ମାନେ ଅଧିକାଂଶ ସମୟ ସେ ହାତରେ ରାନ୍ଧିକରି ଖାଆନ୍ତି। ହେଲେ କାହିଁକି ହୋଟେଲ୍ ଖାଇବୁ ମାନେ ଦେହ ଖରାପ ହେବ, ହୋଟେଲ୍ ମାନେ କ'ଣ ଢାବାରେ ଢାବାରେ ରହିବୁ, ମସଲା ମସଲି ବିଭିନ୍ନ ଖାଇବୁ। ଆଉ ତାପରେ ମୁଁ ସାର୍ ଟିକେ ମାନେ ନିରାମିଷ ଲୋକ, ମୁଁ ଆଇଁଷ ଖାଏନି, ନନ୍ଭେଜ୍ ଖାଏନି। ମୁଁ ଆହୁରି ଆଶ୍ଚର୍ଯ୍ୟ, ଭାରତ ସାରା ଟ୍ରକ୍ ଚଲାଉଛନ୍ତି ବସିକି ଢାବାରେ ରୁଟି ଚିକେନ୍ ଖାଇବା, ନାହିଁ ସାର୍ ମୋର କୌଣସି ନାହିଁ, ଚା ନାହିଁ, ପାନ ନାହିଁ, ବିଡ଼ି ନାହିଁ, ସିଗାରେଟ୍ ନାହିଁ, ମଦ ନାହିଁ, ଆଉ ନନ୍ଭେଜ୍ ଖାଏନି। ବେଳେବେଳେ କ'ଣ ମୁଣ୍ଡ ବିନ୍ଧିଲେ କେଉଁ ଟିକେ କ୍ଷୀର କପେ ଖାଇଦିଏ, ଆଉ ଢାବାରେ ତ କ୍ଷୀର ମିଳେ। ଆଉ ଆମେ ସବୁ ସରଞ୍ଜାମ ଅଛି, ନିଜେ ରାନ୍ଧିବୁ, ପାଣି ଅଛି, ବାଲ୍ଟି ଅଛି, କିଛି ଅସୁବିଧା ନାହିଁ, ଏଇଟା ତ ଜୀବନ ହୋଇଯାଇଛି ଆଉ। ହଁ ସାର୍, କାମଟାକୁ ବହୁତ ଉପଭୋଗ କରୁଛୁ, ଏନ୍ଜୟ କରୁଛୁ, କାରଣ ଏଇପରି ଜୀବନ, କର୍ମ ହିଁ ଆମ ଜୀବନ, କର୍ମ ହିଁ ଆଜ୍ଞା ପୂଜା, କର୍ମ ହିଁ ଭଗବାନ, ଏଇଥିରୁ ଚଳୁଛୁ, ପିଲା ପାଳି ଚଳୁଛୁ, ଆକୁ ବି ଭଲ ପାଇବୁନି। ଆଉ ସାର୍ କାମକୁ ବୋଝ ରଖିକିରି ଭାବିଲା କରିପାରିବୁ ନା, ଟାୟାର୍ଡ଼ ହେଇଯିବୁ। ଆଜି ଦେଖନ୍ତୁ ଅନଲୋଡ଼ ହେଲା, ଆଉ ନାହିଁ ଏଇଠି ରାନ୍ଧିବୁ ଖାଇବୁ, ପୁଣି ସଞ୍ଜବେଳକୁ ବାହାରିଲୁ ଚାଲିଲୁ। ଓଃ ରିଅଲି ମୋତେ ଏତେ ଖୁସି ଲାଗୁଥିଲା ତାଙ୍କ କଥା ଶୁଣିକିରି ଅପନାପନ୍ନେ। ତା'ପରେ ସେ କହିଲେ ତାଙ୍କ ଘର UPରେ ରାଇବରେଲି ପାଖରୁ ପ୍ରାୟ 10-11 କିଲୋମିଟର ଦୂରରେ ଗୋଟେ ଗାଁରେ, ତାଙ୍କ ନାଁ ରାମଜୀ ଯାଦବ। ଯାଦବ ମାନେ ସେ କହିଲେ ଆମେ ଆଜ୍ଞା ମାନେ ଗୋପାଳ ମାନେ ଗୌଡ଼ ଜାତିରେ, ସେ ତାଙ୍କର ସବୁ ଗାଁରେ ପୂର୍ବପୁରୁଷ ମାନେ ମଇଁଷୀ ଗାଈ ତ ନୁହଁ, ମଇଁଷୀ ରଖନ୍ତି, କ୍ଷୀର ବ୍ୟବସାୟ, କ୍ଷୀର, ଚନା, ଘିଅ ପ୍ରଚୁର ବ୍ୟବସାୟ ହୁଏ, ଆଉ ତା ସହିତ ଚାଷ ଜମି ବି ଅଛି। ସେ କହିଲେ ମୁଁ ଆଉ ମୋ ପରିବାର ହେଲା ମୁଁ, ମୋ ସ୍ତ୍ରୀ, 2ଟି ଝିଅ, 1ଟି ପୁଅ। ଆଉ ରାଇବର ମୁଁ ଯଦି କାମ କରୁଛି, ମୋ ଅଫିସ୍ ଟ୍ରାନ୍ସପୋର୍ଟ ଅଫିସ୍ ସେଇଟା 100 କିଲୋମିଟର ଦୂର, ତେଣୁ ମୁଁ ପ୍ରତିଥର ଯେଉଁ ବାହାରକୁ ଯାଏ ଫେରିଲା ପରେ ଘରକୁ ଯାଇ 2 ଦିନ ରୁହେ, ବାହାର କଥା ଟିକେ ବୁଝେ, ପିଲାମାନଙ୍କ କଥା ବୁଝେ ଏମିତି। କିନ୍ତୁ ଆଜ୍ଞା ହଠାତ୍ ଏମିତି ହେଲା, ମୋ ସ୍ତ୍ରୀ ବେମାର ପଡ଼ିଲେ, 10 ବର୍ଷ ତଳେ ତାଙ୍କ ଦେହାନ୍ତ ହୋଇଗଲା, ସବୁ ବୋଝ ମୋ ଉପରେ ହେଲା। ପ୍ରଭୁଙ୍କର ଆଶୀର୍ବାଦରେ ମୁଁ 2 ଝିଅଙ୍କର ବାହାଘର କରାଇଦେଲି ସେ ପାଖ ପାଖ ଗାଁମାନଙ୍କରେ। ଆଉ ମୋର ବଡ଼ ଝିଅ ଯେଉଁଠି ବାହାହେଇଛି, ଭଲ ଘର, ଚାଷ ଜମି ଅଛି, କିନ୍ତୁ ପୁଅଟି ସରକାରୀ ଅଫିସରେ ଚାକିରି କରିଛି, BA ପଢ଼ିଛି। ସାନ ଝିଅର ଜ୍ୱାଇଁ ସେ ଚାକିରି କରିନି, କ୍ଷୀର ବ୍ୟବସାୟ କରୁଛି, ତାଙ୍କର ବହୁତ ମଇଁଷୀ ଅଛି, କ୍ଷୀର, ଛେନା, ପନିର, ଘିଅ ସବୁ ପ୍ରକାର ବ୍ୟବସାୟ କରୁଛନ୍ତି, ବହୁତ ଆନନ୍ଦରେ ସେ 2 ଜଣଯାକ ଅଛନ୍ତି, ଆଉ କୌଣସି ପ୍ରକାର ଅସୁବିଧା ନାହିଁ। ଆଉ ମୁଁ ଯେମିତି ଆଜ୍ଞା ଖୋଲା ପାଖିଆ ଲୋକ, ସମସ୍ତଙ୍କୁ ବିଶ୍ୱାସ କରେ, ମୋର ପଛେ କିଏ ସତ୍ୟତା କରୁ, ମୁଁ କାହାକୁ ସତ୍ୟତା କରେନି। ଆଉ ମୁଁ ଗୋଟିଏ କଥା ଜାଣିଛି, ଆମେ ମଣିଷ, ମଣିଷ ମାତ୍ରେ ଭୁଲ ହେଉ, ମୁଁ ଭୁଲ ମାନିନି, ଆଉ କିଏ ମାନିଲା ନ ମାନିଲା ମୁଁ ସେଟା ଯୁକ୍ତିକ କେଉଁ ସମୟ ଅଛି ଆଜ୍ଞା। ବର୍ଷକ 12 ମାସ ଏଇ ଟ୍ରକ୍ରେ ବୁଲିଲି, ଯେଉଁ ଦିନେ 2 ଦିନ ଘରକୁ ଗଲି, ଗାଁକୁ ଗଲି, ଘର କଥା ବୁଝିଲି, ଆଉ ପାଖ ପଡ଼ିଶା କଥା ବୁଝିଲି, ତାରି ଭିତରେ ହସ ଖୁସି, ବାସ୍ ଆନନ୍ଦ, ଟିକେ ଆନନ୍ଦ, ଆଉ କେଉଁଠି ତା ଭିତରେ ଯୁକ୍ତି ତର୍କ କଳ କରିବାକୁ ସମୟ ଅଛି। ଆଉ ପ୍ରଭୁ ବି ମୋତେ ସେଇଭଳି 2ଟି ବନ୍ଧୁ ଦେଲେ, ମୁଁ ସେମାନେ ଦେଖିକିରି, ଧନ ସମ୍ପତ୍ତି ଦେଖିକିରି, ତାଙ୍କର ମଣିଷ ପୁଣିଆ ଦେଖିକିରି, ମୋର ଯେ ସମୁଦ୍ରୀ ସମୁଦ୍ରିଣୀ ବଢ଼ିଆ ଲୋକ, ମୋ ଝିଅଟି ଯେମିତି କାନ୍ଦିବନି, କାରଣ ଆପଣ ଜାଣିଛନ୍ତି ଝିଅର ବାହାଘରରେ ମାଆର କେତେ କାମ ଥାଏ, ସମସ୍ତେ ଆମ ଅଭାବ, କିନ୍ତୁ ତଥାପି ମୋ ଝିଅ 2 ଜଣ ମନ ଦୁଃଖ କରିବାନି, ମୁଁ ସବୁ କାମ କରିଛି, କଷ୍ଟ କରିଛି, ମୁଁ ଏତିକି ସୁଯୋଗ ଲାଗୁଥାଏ। ପ୍ରକୃତରେ ଗୋଟିଏ ବାପର ଭୂମିକାରେ କରିବା କେତେ କଷ୍ଟ, ଇଏ ପୁଣି ବାପ ମା 2 ଜଣଙ୍କର ଭୂମିକା ନିଭାଇଥିଲେ। ବାହ, ଆହୁରି ସେ କହିଲେ ମୋ ପୁଅ, ତାର ବି ବାହାଘର କରିଦେଇଛି, ପୁଅର ବାହାଘରେ ବର୍ଷା ହେଲା ହେଇଛି, ଆଉ ବହୁ ଗାଁରେ ଅଛି। ପୁଅ ମୋର ଚାହିଁଲା କହିଲା ମୁଁ ବାହାରକୁ ଯିବ, ସୁରଟ ଯିବ, ଗୁଜୁରାଟ ଯିବ କାମ କରିବ, ବହୁତ ଆମ ଗାଁର ଲୋକ ଯାଇଛନ୍ତି। ମୁଁ କହିଲି ତୁ ଯିବୁ ଯେ କ'ଣ ସେଠି କରିବୁ, ତୁ ତ ବେଶୀ ପଢ଼ିବୁ, କଲେଜ ମାଡ଼ିଲୁ ନାହିଁ, ସେଠି ଯାହା ବି ଚଟକଣ ଅଛି କାମ କରିବୁ, ତୋତେ କ'ଣ କିଏ ମାଗଣା ଦେବ, ବହୁତ ପରିଶ୍ରମ କରିବାକୁ ପଡ଼ିବ, ଦେହ ଖରାପ ହେବ, ରହିବାର ଠିକ ନାହିଁ, ଖାଇବାର ଠିକ ନାହିଁ, ସ୍ୱାସ୍ଥ୍ୟ ଖରାପ ହେବ, ତୁ ସେଠି, ମୁଁ ଭାରତ ସାରା ଦେଶ ସାରା ବୁଲୁଛି, ବହୁ ରହିବ ଗାଁରେ। ମୁଁ କହିଲି ଛାଡ଼, ମୁଁ ତୋତେ ଚାକିରି ଦେବି, ତୁ ମୋ ପାଖରେ ରହିବୁ, ବାପ ପୁଅ, ଆଉ ମୁଁ ଯେଉଁ ଲାଇନ୍ ତ କ'ଣ, ତ
ତାକୁ ମୋରି ସାଙ୍ଗରେ ଆପଣ ଦେଖନ୍ତୁ ସେ ଛୁଆଟି ସେ ମୋ ପୁଅ ମୁଁ ବି ଭାବିଥିଲି ଯାହାକୁ ହେଲ୍ପର ଯୁବକଟି ସେ ତାଙ୍କ ପୁଅ କହିଲେ ମୁଁ ତାକୁ ଚାକିରି ଦେଲି ତାକୁ ଡ୍ରାଇଭିଂ ଶିଖେଇ ସାରିଛି ସେ ହେଲ୍ପର ତୁ ଆଗ ହେଲ୍ପର ହ ଶିଖ ହେଲ୍ପର ହେଲା ଡ୍ରାଇଭିଂ ଶିଖିଛି ଗାଡ଼ି କେମିତି ମେଣ୍ଟେନ୍ କରିବ ଦୁଆ ଦେବି ସବୁ ଶିଖି ସାରିଛି ତାକୁ ଧୀରେ ଧୀରେ ବି ଦେଉଛି କିନ୍ତୁ ନ୍ୟାସନାଲ୍ ହାଇୱେରେ ଦେଉଛି କିନ୍ତୁ ସବୁବେଳେ ଦେଉନି ଧୀରେ ଧୀରେ ମୁଁ ଶିଖିବ ଲାଇସେନ୍ସ ବି କରିଦେଇଛି ମୁଁ କହିଲି ମୋ ଅନ୍ତେ ତୁ ନେବୁ ମୁଁ ଯେଉଁ ଚାକିରି ଛାଡ଼ିବି ମୁଁ ଜାଗା ତୁ ବି ସେଇ ଜୀବନଯାପନ କରିବୁ ମାସରେ ଥରେ କି ଦୁଇ ଥର ଗାଁକୁ ଆସିପାରିବୁ ଆଉ ବହୁତ ଆମର ଭଲ ଆମ ଗାଁରେ ଯେଉଁ ଜମିବାଡ଼ି ଅଛି ଆଉ ଦୁଇ ତିନିଟି ମଣିଷ ଅଛି ସବୁ କଥା ସେ ବୁଝୁଛି ଆଉ ଆମେ ଆନନ୍ଦ ତାକୁ ସବୁ ସ୍ୱାଧୀନତା ଦେଇ ଦିଆହେଇଛି ଆଉ ତା ଘର ବି ପାଖରେ ସେ 2 କିଲୋମିଟର ଦୂର ପାଖରେ ତେଣୁ ଏଇଭଳି ମୋର ଜୀବନ ପ୍ରଭୁ ଆଉ ଗୋଟେ କଥା ମୋର କାହିଁକି ଆଉ ଇଚ୍ଛା ହେଉନି ପରିଶ୍ରମ କର କାହିଁ କରିବି ଝିଅ ପୁଅ ସବୁ ତାଙ୍କ ବାଟରେ ସେ ତାଙ୍କର ଧନ ସଂସାର କଲେ ନିଜ ଗୋଡ଼ରେ ଛିଡ଼ା ହେଲେଣି ଆଉ ମୋ ସାଥୀ ତ କେବେଠୁ ଛାଡ଼ି ଚାଲିଯାଇଛି ମୁଁ ଭାବୁଛି ଆଉ ଯେ ଆଉ ବର୍ଷକ ଭିତରେ ଚାକିରି ଛାଡ଼ିଦେବି ଘରଦ୍ୱାର ଛାଡ଼ିଦେବି ଓ ଆଶ୍ରମକୁ ପଳେଇବି ଶେଷ ଜୀବନଟା ଆଶ୍ରମରେ ରହିବି ସେବା କରିବି ପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦେବି ମାନେ ମୋତେ ପୁଣି ସେ ବୁଝାଉଛି ମୁଁ ଖାଲି ମାନେ ପ୍ରାର୍ଥନା ଭଜନ ଗୀତ କରି ସମୟ କାଟିବିନି ଲୋକଙ୍କର ସେବା କରିବି ଅବାଟରେ ଯାଉଥିବା ଲୋକଙ୍କୁ ବାଟକୁ ଆଣିବି ଆଖିର ଲୁହ ପୋଛିବି ତାହେଲେ ମୋ ଶେଷ ଜୀବନଟା ମୁଁ ଏଇଭଳି ଭାବରେ ଆନନ୍ଦମୟ ଜୀବନ ହୋଇକରି ମୋର କଟିବ ଆଉ କ'ଣ ମୋତେ କିଛି ଲୋଭ ବି ନାହିଁ ଟଙ୍କା ପଇସା ମୋର ସେମିତି କିଛି ମୁଁ ଜମା କରି ରଖିନି କି ଆହୁରି ଏତିକି ରଖିବି କ'ଣ ରଖିବ ଗଲାବେଳକୁ କ'ଣ ନେଇକରି ଯିବୁ ମୁଁ ସେ କହୁଛନ୍ତି ମୁଁ ଶୁଣୁଛି ସେ କହୁଛନ୍ତି ମୁଁ ଶୁଣୁଛି ମାନେ ମୋତେ ବିଶ୍ୱାସ ହେଲାନି ଯେ ଏଇ ବ୍ୟକ୍ତିଙ୍କ ସହିତ ମୁଁ ଆଜି କଥା ହେଉଛି ବୋଲି କେତେ ତାଙ୍କର ପରିପକ୍ୱତା କେତେ ମ୍ୟାଚୁର୍ଡ ମାଇଣ୍ଡ କେତେ ସ୍ଥିତପକ୍ୟତା ସ୍ୱାମୀ ହିସାବରେ ରୁହ ବାପ ହିସାବରେ ରୁହ ଶ୍ୱଶୁର ହିସାବରେ ରୁହ ସବୁ ପ୍ରକାର ଏବଂ ସବୁଠୁ ବଡ଼ କଥା ହେଲା ପୁଅକୁ ବି ସିଏ ମ୍ୟାନେଜମେଣ୍ଟ ଗାଇଡ଼ ପାଠ ପଢ଼ାଇଥିଲେ ବାହାରକୁ ଯିବୁ କେତେ ପାଇବୁ କେତେ ଖର୍ଚ୍ଚ ହେବ ଅଧିକ ଖର୍ଚ୍ଚ ହେବ ପୁଣି ଅସନ୍ତୁଷ୍ଟ ଛାଡ଼ିବୁ କେତେ ଏଇଠି ଆ ମୁଁ ହିଁ ତୋତେ ବାଟ ଦେବି ମୁଁ ହିଁ ତୋତେ ହାତ ଧରିକିରି ଆଗକୁ ନେବି ବାସ୍ ତୁ ସୁରକ୍ଷିତ ରହିଲୁ ବାପ ପୁଅ ଚାରିଆଡ଼େ ବୁଲିଲେ ଭଲ ଭାବରେ ଆମେ ରହିଲୁ ପ୍ରକୃତିରେ ଜୀବନଟା ଆନନ୍ଦ ଏତିକି ଆମର କଥାବାର୍ତ୍ତା ଯେ ଚାଲିଛି ସେ ମୋତେ ପଚାରିଲେ ବାବୁ ଆପଣ ଖାଲି କହୁଛୁ ମୁଁ ଯେଉଁ ଡିସିସନ୍ଟା ନେଇଛି ଯାହାପରେ ଆଶ୍ରମ ପଳେଇବି ସେଇଟା ଠିକ୍ ନା ଭୁଲ ମୁଁ କ'ଣ କହିବି ମୁଁ କହିଲି ଯାହା ଆପଣ ନେଇଛନ୍ତି ବହୁତ ବଢ଼ିଆ ଡିସିସନ୍ କାରଣ ସବୁବେଳେ ସିଦ୍ଧାନ୍ତ ତ ନିଜେ ନେବା ଦରକାର ସିଦ୍ଧାନ୍ତ ନିଜେ ନେଲେ ହିଁ ଆମେ ସେଟାକୁ ଉପଭୋଗ କରିପାରିବା ଆଉ କାହାର କଥାରେ ଗଲେ ହୁଏତ ପରେ ଆମେ ଅନୁତାପ କରିବା କାହିଁ ମୁଁ ସେଟା ନେଲି ବୋଲି ଏତିକି କହିଛି ସେ ଭଦ୍ରବ୍ୟକ୍ତିଙ୍କୁ ଡାକିଲେ ଆସ ଇଆଡ଼େ ଆଉ କ'ଣ ଅଛି କ'ଣ ଦେଖିବ ସେ କହିଲେ ଆଜ୍ଞା ଆସୁଛି କହି ନମସ୍କାର କରିକିରି ମୋଠାରୁ ବିଦାୟ ନେଇଗଲେ ମୁଁ ବାପ ଦୂରରୁ ବାପ ପୁଅକୁ ଦେଖୁଥିଲି ସେମାନଙ୍କର କର୍ତ୍ତବ୍ୟକୁ ଦେଖୁଥିଲି ଚାଲିଚଳନକୁ ଦେଖୁଥିଲି ଏବଂ ଭାବୁଥିଲି ସୁଦୂର ଉତ୍ତରାଖଣ୍ଡରୁ 10 ଦିନ ତଳୁ ଗାଡ଼ି ନେଇକି ଆସିଥିବା ବ୍ୟକ୍ତି ଟିକିଏ କ୍ଲାନ୍ତ ବି ଜଣାପଡ଼ୁନଥିଲେ ମୁହଁରେ ହସ ଥିଲା ପ୍ରକୃତରେ ମୁଁ ସେ ଅନୁଭବ କରିପାରିଲି ତାଙ୍କର ଜୀବନ ଏକ ଆନନ୍ଦମୟ ଜୀବନ ଏକ ଆନନ୍ଦମୟ ଜୀବନ